ହାଇ ସାଙ୍ଗମାନେ, ଦୁଃଖଦ ଘଟଣା କି ଆମର ଏପଟେ ପ୍ରାୟ ସମସ୍ତ ଚାଷ ଜମି ବନ୍ୟା ଜଳରେ ବୁଡ଼ି ଯାଇଛି। ଖାଲି ଆମ ଛାନୁଆରେ ନୁହେଁ, ଛାନୁଆ, ବାହାବଳପୁର, ଗୁବୁରା, ବ୍ରାହ୍ମନ୍ଦା, ଭଦ୍ରେଶିଆ ଏସବୁ ଟୋଟାଲି ବନ୍ୟା ଜଳରେ ବୁଡ଼ି ଯାଇଛି। ଆଉ ଟୋଟାଲି ଲୋକଙ୍କ ପରିବା ଚାଷ ଆରମ୍ଭ କତୁରୁ, ଧାନ ଚାଷ ଆରମ୍ଭ ପାଖରୁ ଟୋଟାଲି ଚିଙ୍ଗୁଡ଼ି ଗଡ଼ିଆ ପର୍ଯ୍ୟନ୍ତ, ଖାଲି ଆମ ଭଳି କେତେକ ଗରିବ ଲୋକଙ୍କର ସବୁକିଛି ନଷ୍ଟ ହେଇଯାଇଛି। ଆଉ ମୁଁ ବନ୍ୟା ଭିଡ଼ିଓ କରିଛି, କିନ୍ତୁ ମୁଁ ଅପଲୋଡ଼ କରିନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଥିରେ ସେ ଭିଡ଼ିଓ ସେୟାର କରିବି। ଆଉ ଏଇ ବନ୍ୟା ଜଳ ଛାଡ଼ିବା ପରେ ପରେ ନା ମୋ ଆଈ ନେଇ ଆସିଥିଲା ଦୁଇଟା କାଳିଆ କଙ୍କଡ଼ା। ଏଇଟା ଆମ ଆଡ଼େ କୁହାଯାଏ କାଳିଆ କଙ୍କଡ଼ା, ଆଉ ଏହାର ଟେଷ୍ଟ ବି କୁଆଡ଼େ ବହୁତ ହି ଭଲ ବୋଲି କୁହନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଖାଇନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ବି ମୁଁ ରାନ୍ଧୁଛି। ଆଉ ସତରେ ଏଇ ଭାଜିକି ମୁଁ ଯେତେବେଳେ ରାନ୍ଧିବା ଆରମ୍ଭ କଲି ନା, ବହୁତ ହି ସୁନ୍ଦର ବାସୁଥିଲା ମୋତେ। ଆଉ ଆଶା କରିଥିଲି ବି ବହୁତ ଭଲ ଲାଗିବ ବୋଧେ, କାହିଁକିନା ତା ବାସ୍ନା ଏତେ ସୁନ୍ଦର ଥିଲା। ଆଉ ଦାଢ଼ୁଆ କଙ୍କଡ଼ା ଖାଇବା ପାଇଁ ବହୁତ ହି ଭଲ ଲାଗେ, କିନ୍ତୁ ଆମ ଆଡ଼େ କୁହାଯାଏ ଦାଢ଼ୁଆ କଙ୍କଡ଼ା, ସେଇଟା ବହୁତ ଜାଗାରେ କୁହାଯାଏ ମାଡ଼ିଆ କଙ୍କଡ଼ା। ତାର ରେଟ୍ ଯେହେତୁ ଅଧିକା ଥାଏ, କିନ୍ତୁ ସେଇଟା ସବୁବେଳେ ମିଳେନି। ଆଉ ଏଇ କାଳିଆ କଙ୍କଡ଼ା ମୁଁ ଆଜି ନିଜେ ରାନ୍ଧିକି ସତରେ ଦେଖିଲି, ଏତେ ସୁନ୍ଦର ବାସ୍ନା ଆସୁଥିଲା ଆଉ ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ଆପଣଙ୍କ ଆଡ଼େ କାଳିଆ କଙ୍କଡ଼ା କି କଙ୍କଡ଼ା କୁହାଯାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।